ଆଉ ଆପଣମାନେ କେନ୍ତା ଅଛନ୍ ଆଜ୍ଞା। ଆଜି ଆପଣମାନଙ୍କୁ କହେମି ଭତ୍ତା ଟଙ୍କାକୁ ନେଇକରି ସାରା ଓଡ଼ିଶାରେ ଆଜ୍ଞା ଭତ୍ତା ଟଙ୍କାକୁ ନେଇକରି ଚିନ୍ତା ଦ୍ୱନ୍ଦ୍ୱ ବହୁତ ମାତ୍ରାରେ ଆଜ୍ଞା ଚିନ୍ତା ବଢ଼ି ଯାଇଛି। ଏଇଟା କେଁ ସରକାର ଆସିଲା ଯେ ଏନ୍ତା ଦୁଃଖ ଦଉଛି ବୋଲି ସବୁ ମାଆ ଭଉଣୀ ବାବା ବଡ଼ିମାନେ ସବ୍ କହୁଛନ୍ ଆଜ୍ଞା। ଆପଣମାନେ ଜାନିଛନ୍ ଜେନୁଏନ୍ ଖବର ମାନେ ସବୁବେଲେ ଅପଡେଟ୍ ସୁଭଦ୍ରା ଖବରକେ ଯଦି ଆପଣମାନେ ସବସ୍କ୍ରାଇବ୍ କରିକରି ରଖିଛନ୍ ତାହେଲେ ସବୁବେଲେ ଆପଣମାନଙ୍କ ନିକେ ରିଏଲ୍ ଭିଡ଼ିଓ ମାନେ ପ୍ରୋଭାଇଡ଼ ହେସି। ଆପଣମାନେ ଜାନିଛନ୍ ଭତ୍ତା ଟଙ୍କାକୁ ନେଇ କେତେ ଚିନ୍ତାରେ ଅଛନ୍ ସାରା ଓଡ଼ିଶାରେ। ଆଜ୍ଞା ଦିନଟେ ଥିଲା ଯେ ଆଜ୍ଞା ଆମର ନବୀନ ସରକାର ଥିଲେ ଯେ ଆଜ୍ଞା କିଛି ନା ହେଲେ ବି ସେମାନେ ସବୁ ମାସ 1000 ଟଙ୍କା ଲେଖାଏଁ ଦଉଥିଲେ। ଇଟା ତ ଆଜ୍ଞା କେଁ ସରକାରଟେ ଆସିଲେ ଯେ ତ ଇଟା ମୋହନ ସରକାର ଆଜ୍ଞା ମୋହନ ସରକାରକେ କହୁଛେ ଭତ୍ତା ଟଙ୍କା ଆଜ୍ଞା 1000 ତ 1000 4 ମାସ ହେଲା ଆଜ୍ଞା ଭତ୍ତା ଟଙ୍କା ନାଇଁ ଦେବାର୍। ଆଉ ଆପଣମାନେ ବି ଜାନିଛନ୍ ଜେନୁଏନ୍ ଖବର ମାନେ ହିଁ ମୁଇଁ ପ୍ରୋଭାଇଡ଼ କରସି। ମୁଇଁ ଆଜ୍ଞା ଆପଣମାନଙ୍କର କାଣା ଭୁଲ ଅଛି ଭତ୍ତା ଟଙ୍କା ତ ନାଇଁ ଦେବାର୍। ଏକରେ ଭତ୍ତା ଟଙ୍କା ତ ନାଇଁ ଦେଲ ଫେର୍ ଆଜ୍ଞା ଆପଣମାନେ ଜାନିଛନ୍ ଯଦି ଗରିବ ବୁଢ଼ା ବୁଢ଼ୀମାନଙ୍କୁ ଯଦି ଭତ୍ତା ପଇସା ନାଇଁ ଦେଲ ମାସକେ ଥରେ ଦେବ ଯେ ସେଟା ଯଦି ଦେଇ ନାଇଁ ପାରବାର୍ 4 ମାସ 5 ମାସ ହେଲାନ ବେଲେ ଆପଣମାନେ କାଣା କରିବେ ଆଜ୍ଞା ଆଗାମୀ ବରଷରେ। ଆପଣମାନେ ପୁରା ଓଡ଼ିଶା ଆଜ୍ଞା ପୁରା ଖାଇ ପୁରା ସବୁ ସାରି ଦେଲେନ। ଆଜ୍ଞା ମୁଇଁ ଆପଣମାନଙ୍କୁ କିଛି ଖରାପ କଥା ନାଇଁ କହିବାର ଆଜ୍ଞା ନିରୀହ ବାବା ବଡ଼ିମାନେ ଯେନ୍ ଭତ୍ତା ଟଙ୍କାରେ ସେମାନେ ଚଲୁଥିଲେ ମେଡ଼ିସିନ ଉଷୋ ଘିନିକରି ଖାଉଥିଲେ ସେମାନଙ୍କର ପଇସା ଯଦି ଆପଣମାନେ ଯଦି ନେବେ ଯଦି ନାଇଁ ଦେବେ ବେଲେ କେନ୍ତା କରି ଆପଣମାନଙ୍କୁ ଚଲବେ। ଆପଣମାନେ ଜନତା ଲାଗି ତ ଭୋଟ ପାଇଲେ ଆଜ୍ଞା ଜନତା ଆପଣମାନଙ୍କୁ ଭୋଟ ଦେଇକରି ଜିତେଇଛନ୍ ଆପଣମାନେ ଏନ୍ତା କରିବେ। ଆଜ୍ଞା ଆମେ ସରକାରକେ ଅନୁରୋଧ କରିଛେ କି ବହୁତ ଜଲ୍ଦି ଭତ୍ତା ଟଙ୍କା ଆଜ୍ଞା ଇ କିସ୍ମେ ଆଜ୍ଞା ନା କରାଯାଉ ଟାଇମ୍କେ ଟାଇମ୍ ଭତ୍ତା ଟଙ୍କା ଦିଆଯାଉ। ଆପଣମାନଙ୍କର କାଣା କମ୍ପ୍ୟୁଟର ଭୁଲ ଅଛି କି ଆପଣମାନଙ୍କର କାଣା ଫିଲ୍ଡ ଭେରିଫିକେସନ୍ ଭୁଲ ଅଛି କାଣା ଆପଣମାନଙ୍କର ଭୁଲ ଅଛି ଯେ ଭତ୍ତା ଟଙ୍କାକେ ବନ୍ଦ କରିକରି ରଖିଛନ୍ ଆଜ୍ଞା। ଆଉ ଆପଣମାନେ ବି ଜାନିଛନ୍ ସବୁବେଲେ ରିଏଲ୍ ଭିଡ଼ିଓ ମାନେ ଆମେ ଅପଲୋଡ଼ କରସି। ଭତ୍ତା ଟଙ୍କାକୁ ନେଇକରି ଆସୁଛି ଓଡ଼ିଶାରେ ଦ୍ୱନ୍ଦ୍ୱ ବହୁତ ମାତ୍ରାରେ ଭତ୍ତା ଟଙ୍କାକୁ ନେଇ ଚିନ୍ତାରେ ଆଜ୍ଞା ବାବା ବଡ଼ିମାନେ ପୁରା ହଇରାଣ ହେଇ ପୁରା ବାବା ବଡ଼ିମାନେ ଭତ୍ତା ଟଙ୍କା ଚେକ୍ କରି ଯାଉଛନ୍ ବ୍ୟାଙ୍କକେ ଦୌଡ଼ୁଛନ୍ ଲେକିନ୍ ପଇସା ନାଇଁ ପଡ଼ବାର୍ ତେଲ। ବହୁତ ମୁଇଁ ସରକାରକେ ଅନୁରୋଧ କରିଛେଁ ଏତ୍କି ମାତ୍ରାରେ ଏ ଭିଡ଼ିଓକେ ସେୟାର କରୁନ୍ ଯେ ପୁରା ଆପଣମାନଙ୍କର ନରେନ୍ଦ୍ର ମୋଦି ମୋହନ ମାଝିନିକେ ଏ ଭିଡ଼ିଓ ପହଞ୍ଚିବାର କଥା ଆଜ୍ଞା। ଯଦି ଭଲ ଲାଗଲା ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ରଖୁଛେଁ ଆଜ୍ଞା ଜୁହାର।